ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଗୋଟେ କଥା ହଉଛି ସାଙ୍ଗମାନେ, ଆପଣ ଜୀବନରେ କିଛି ବି କରିପାରିବେ। ଆପଣଙ୍କ ପାଇଁ କୌଣସି ଲିମିଟ ନାହିଁ। ଯାହା ଇଚ୍ଛା ସେଇଟା କରନ୍ତୁ, କିନ୍ତୁ ଗୋଟେ ଜିନିଷକୁ ମନେ ରଖନ୍ତୁ, ଏ ଅନ୍ତରାତ୍ମାରୁ ଗୋଟେ ଶବ୍ଦ ଆସେ। ଆପଣ କିଛି ବି ଠିକ କଲେ କି ଭୁଲ କଲେ ନା, ସିଏ ଆପଣଙ୍କୁ ଜଣାଇ ଦିଏ। ଯେମିତି ଆଜି ସକାଳେ ମୁଁ ଗୋଟେ ବିସ୍କିଟ ଖାଇବାକୁ ଯାଉଥିଲି, ମତେ ମନେ ପଡ଼ିଗଲା କି ଅନ୍ତରାତ୍ମାରୁ ଶବ୍ଦ ଆସୁଛି, ନା, ସେ ବିସ୍କିଟ ଖା ନା, ସେ ବିସ୍କିଟ ତୋ ପାଇଁ ଭଲ ନୁହଁ, କାହିଁକିନା ଡକ୍ଟର ମନା କରିଛି ଆଗରୁ ତ, ମଇଦା ଜିନିଷ ତୋ ପାଇଁ ଭଲ ନୁହଁ। ତଥାପି ମୁଁ ତା ସତ୍ତ୍ୱେ ବି ସେଇଟାକୁ ଖାଇଲି। ମୁଁ ଜାଣିଲି ଏଇଟା ହାଇ ଗ୍ଲାଇସେମିକ ଇଣ୍ଡେକ୍ସ ଜିନିଷ, ଏଥିରେ ମଇଦା ଅଛି, ସୁଗାର ଅଛି, ମୋ ଦେହ ପାଇଁ ଭଲ ନୁହଁ, ତଥାପି ମୁଁ ଖାଇଲି। ସେମିତି ଆମେ ଜୀବନରେ ବହୁତ କିଛି ଭୁଲ କରେ। ବେଳେ ବେଳେ ଅନ୍ତରାତ୍ମାର ଶବ୍ଦ ଆସେ, ନା, ଏ ଜିନିଷ ଭୁଲ। ତା ସତ୍ତ୍ୱେ ବି ଆପଣ ଶୁଣିଥିବେ, କେତେବେଳେ ରିଏଲାଇଜ କରିଥିବେ ବି, ଏ ଯୋଉ ଭିତରୁ ଯୋଉ ଶବ୍ଦଟି ଆସେନି ଆଜ୍ଞା, ଏଇଟା ହଉଛି ରିଅଲ ଶବ୍ଦ, ମାନେ ଠାକୁରଙ୍କ ଶବ୍ଦ ସହିତ ବି ସମାନ। ସେ ହିଁ କହୁଛନ୍ତି ଭାବିନିଅ। ତା ସତ୍ତ୍ୱେ ବି ଆମେ ଯୋଉଟା ଭୁଲ କରେ, ଆଉ ସେଇ ଜିନିଷଟା ହିଁ ଆମକୁ ଆଗକୁ ବହୁତ କ୍ଷତିଗ୍ରସ୍ତ କରାଏ। ଆର ଶୁଣନ୍ତୁ, ବାକି କିଛି ପ୍ରୁଫ୍ ଏଭିଡେନ୍ସର କାହାର ଦରକାର ନାହିଁ। ନିଜ ଲାଇଫକୁ ଆଗେଇ ନେଇ ଚାଲନ୍ତୁ, କିଛି ବି ଆପଣ କରିପାରିବେ। କେବଳ ଆରି କଥା ଶୁଣିବେ। ଆମେ ଆରି କଥା ଶୁଣୁନେ ବୋଲି ବହୁତ ହଇରାଣ ହଉଛେ ବେଳେ ବେଳେ। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।